ନମସ୍କାର। ଜୁଲାଇ ଗସ୍ତର ପଞ୍ଚମ ଦିବସ କାର୍ଯ୍ୟକ୍ରମ ସକାଳ 9:30ରେ ଝାରସୁଗୁଡ଼ାରେ ମା ନାମଜପ ଏବଂ ମାଙ୍କ ମ୍ୟୁଜିକ୍ ସହିତ ଶ୍ରୀ ଡମ୍ବରୁଧର ସାହୁଙ୍କ ସଂଯୋଜନାରେ ଆରମ୍ଭ ହୋଇଥିଲା। ଦୁର୍ଗାସ୍ତୋତ୍ର ଆବୃତ୍ତି କରିଥିଲେ ରୀନା ଜେନା। ମା ଗ୍ରନ୍ଥର ପଞ୍ଚମ ଅଧ୍ୟାୟ ପାଠ କରିଥିଲେ ବିଜୟ କୁମାର ପାଲ। ଧ୍ୟାନ ଓ ପ୍ରାର୍ଥନା ପାଠ କରିଥିଲେ ସ୍ନେହଲତା ପଟେଲ। ମାତୃବନ୍ଦନା ଗାନ କରିଥିଲେ ଶକୁନ୍ତଳା ପଣ୍ଡା। ସୁରେନ୍ଦ୍ର କୁମାର ବେହେରାଙ୍କ ସ୍ୱାଗତ ଭାଷଣ ପରେ ପଞ୍ଚାୟତ ସ୍ତରୀୟ ସଂଗଠକ ରାଜୁ ମାରେଇ, ଯଶୋବନ୍ତୀ ମେହେର, ନଳିନ ପିଙ୍ଗ, ବାସନ୍ତୀ ସାହୁ, ସନ୍ତୋଷ କୁମାର କାଲେଟ, ବ୍ଲକ ସ୍ତରୀୟ ସଂଗଠକ ସଂକୀର୍ତ୍ତନ ପାଣିଗ୍ରାହୀ, କୈଳାସ କୁମ୍ଭାର ଏବଂ ସୁନୀତି ପଟେଲ ସେମାନଙ୍କର ରିପୋର୍ଟ ଉପସ୍ଥାପନ କରିଥିଲେ। ତାପରେ ଦଶ କର୍ମଧାରା ସଂଗଠକ ପ୍ରଶାନ୍ତ କୁମାର ପାଲ, ସନାତନ ଆଇଚ୍ ଏବଂ ନରେନ୍ଦ୍ର ମହାପାତ୍ର, ପୌରପାଳିକାର ସଂଗଠକ ବିଜୟ କୁମାର ପାଲ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ଜିଲ୍ଲା ରିପୋର୍ଟ ସୁରେନ୍ଦ୍ର କୁମାର ବେହେରା ଏବଂ ଜୋନାଲ ରିପୋର୍ଟ ଡମ୍ବରୁଧର ସାହୁ ଉପସ୍ଥାପନ କରିଥିଲେ। ତାପରେ ଶ୍ରୀ କପିଳାସ ପ୍ରସାଦ ଦାସ ଭାରତର ମହାନତା ବିଷୟ ଆଲୋଚନା କରିଥିଲେ। ଶ୍ରୀ ପ୍ରସାଦ ତ୍ରିପାଠୀ ଓଡ଼ିଶାରେ ସାଂଗଠନିକ କାର୍ଯ୍ୟକଳାପ ଉପରେ ବକ୍ତବ୍ୟ ରଖିଥିଲେ। ଗତ ବର୍ଷ ଯେଉଁଠାରେ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଇ ନାହିଁ, ସେଠାରେ ସେ ପାଳନ କରିବାକୁ ଅନୁରୋଧ କରିଥିଲେ। 5 ଡିସେମ୍ବର ଏବଂ 9 ଡିସେମ୍ବର 2025ରେ ପ୍ରଭୁଙ୍କ ମହାପ୍ରୟାଣ ଏବଂ ମହାସମାଧିର 75ତମ ବାର୍ଷିକୀ ଏବଂ 24 ନଭେମ୍ବର 2026 ସିଦ୍ଧି ଦିବସ ଶତବାର୍ଷିକୀ ପାଳନର ଗୁରୁତ୍ୱ ବର୍ଣ୍ଣନା କରିଥିଲେ। ସେ ଗ୍ରାମାଞ୍ଚଳରେ ସାଂଗଠନିକ କାର୍ଯ୍ୟକଳାପ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଓଡ଼ିଶାର ସମସ୍ତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାଇଁ ସରକାରଙ୍କ ଦ୍ୱାରା ଉପଲବ୍ଧ ସ୍ୱାସ୍ଥ୍ୟ ସୁବିଧା ବିଷୟରେ ମଧ୍ୟ ବର୍ଣ୍ଣନା କରିଥିଲେ। ସୁମନ ସ୍ୱେଚ୍ଛାସେବକ ଭାବରେ ତାଲିମ ପାଇବା ପାଇଁ ଯଥାସମ୍ଭବ ଅଧିକ ସ୍ୱେଚ୍ଛାସେବକଙ୍କୁ ଚୟନ କରିବାକୁ ବ୍ଲକ ସଂଗଠକମାନଙ୍କୁ ଅନୁରୋଧ ରଖିଥିଲେ। ମାଙ୍କ 150ତମ ଜନ୍ମବାର୍ଷିକୀ ଫେବୃଆରୀ 2028 ସୁଦ୍ଧା ବାକି ଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ସ୍ମିତା ପଟେଲ ମାତୃବନ୍ଦନା ଗାନ କରିଥିଲେ। ବିଜୟ କୁମାର ପାଲ ସମସ୍ତ କାର୍ଯ୍ୟକ୍ରମ ପାଇଁ ମାଙ୍କ ଚରଣ କମଳରେ କୃତଜ୍ଞତା ଅର୍ପଣ କରିଥିଲେ। ମାଙ୍କ ମ୍ୟୁଜିକ୍ ସହ ଧ୍ୟାନ ହୋଇ ଅପରାହ୍ନ 2:05ରେ ବୈଠକ ଶେଷ ହେବା ପରେ 158 ଅଂଶଗ୍ରହଣକାରୀଙ୍କୁ ମାଙ୍କ ବାର୍ତ୍ତା ବଣ୍ଟନ କରାଯାଇଥିଲା। ବୈଠକରେ ସମସ୍ତ 9ଟି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅପାଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା।